ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏବଂ ତା ସହିତ ପୁରୀ ସହରର ଆମେ ଚିତ୍ର ଅଙ୍କନ କରିଛୁ ଏବଂ ତା ସହିତ ଆମେ ମେସେଜରେ ଲେଖିଛୁ ଜଗନ୍ନାଥ ପୁରୀ। ମୋର ଏହା ବ୍ୟକ୍ତିଗତ ମତ, ଯଦି ପୁରୀର ନାଁ ପୂର୍ବରୁ ଜଗନ୍ନାଥ ପୁରୀ କରାଯାଏ, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ଏବଂ ସାରା ବିଶ୍ୱରେ ଯେଉଁ ଜଗନ୍ନାଥ ପୁରୀ ବୋଲି ସମସ୍ତେ ଜାଣିଛନ୍ତି, ସେ ଆହୁରି ଦୃଢ଼।